ପଦ୍ମ ବିଭୂଷଣ ରଘୁନାଥ ମହାପାତ୍ର, ବିଶିଷ୍ଟ ସ୍ଥପତି ରଘୁନାଥ ମହାପାତ୍ର, ସେ କରୋନାରେ ଆରପାରିକୁ ଚାଲିଯାଇଛନ୍ତି। ତାଙ୍କ ପରେ ପରେ ତାଙ୍କର ଦୁଇ ପୁତ୍ର ପ୍ରଶାନ୍ତ ଓ ଯଶବନ୍ତ ମଧ୍ୟ ସ୍ୱର୍ଗଗାମୀ ହୋଇଛନ୍ତି। ଭଗବାନଙ୍କର କି ବୁଝାମଣା ହେଲା, ସେ ଥିଲେ ତାଙ୍କ ଘର ସବୁ ଲୋପ ପାଇଗଲେ, ଆଉ କେହି ନାହାନ୍ତି ତାଙ୍କର। ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଛି ତାଙ୍କ ପରିବାର ଉପରେ। ମାତ୍ର ବାର ଦିନ ଭିତରେ ପରିବାରର ମୁଖିଆଙ୍କ ସମେତ ତିନି ଜଣଙ୍କର ଦେହାନ୍ତ ହୋଇସାରିଲେଣି। ତାଙ୍କ ମୃତ୍ୟୁ ଖବରରେ ସମସ୍ତେ ମ୍ରିୟମାଣ ଥିବାବେଳେ ତାଙ୍କର ଦୁଇ ପୁତ୍ରଙ୍କ ମୃତ୍ୟୁ ସମସ୍ତଙ୍କୁ ଆହୁରି ଦୁଃଖିତ କରିଦେଇଛି। ତାଙ୍କ ପରିବାରର ମେରୁଦଣ୍ଡ ଭାଙ୍ଗି ଯାଇଛି। ରଘୁନାଥ ସିନା ଚାଲିଗଲା, ଦିନ ରାତି ହେଲେ ଥିଲେ ତାର କୂଳ ଉଜ୍ଜଳ କରିଥାନ୍ତା, ଆଉ କ'ଣ ସେ ଆସିବ କୁଆଡ଼ୁ। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ତାଙ୍କର ଆତ୍ମୀୟ ସ୍ୱଜନ ସମସ୍ତେ ଏଭଳି ସମୟରେ ସମବେଦନା ଜଣାଇବା ଛଡ଼ା ଆଉ କ'ଣ ବା କରିପାରିବେ। ଏ ତ ନିୟତିର ଖେଳ। ରଘୁନାଥ ମହାପାତ୍ର ଚାଲିଗଲେ ସିନା, କିନ୍ତୁ ତାଙ୍କ କୃତି ତାଙ୍କୁ ସବୁବେଳେ ଅମର କରି ରଖିବ। ସେ ଥିଲେ ଜଣେ ଭିନ୍ନ ମଣିଷ, ସେ ସ୍ୱପ୍ନ ଦେଖୁଥିଲେ ଆଉ ତାକୁ ସାକାର କରୁଥିଲେ। ରଘୁନାଥ ମହାପାତ୍ରଙ୍କର ଅବଦାନ ବହୁତ ଅଛି। ପଦ୍ମବିଭୂଷଣ, ଗୋଟେ ଇଣ୍ଟରନ୍ୟାସନାଲ ଫିଗର, ଭାରତର ଗର୍ବ ଓ ଗୌରବ, ଓଡ଼ିଶାର ମଧ୍ୟ ଗର୍ବ ଓ ଗୌରବ, ଶିଳ୍ପୀ ଭାଷ୍ୟକରେ ସେ ଅଦ୍ୱିତୀୟ। ତାଙ୍କର ବିୟୋଗ ରାଜ୍ୟ ପାଇଁ କେବଳ କ୍ଷତି ନୁହେଁ, ସମଗ୍ର ଦେଶ ପାଇଁ ଗୋଟେ କ୍ଷତି। ବହୁତ ଯୋଜନା କରିଥିଲେ ଦ୍ୱିତୀୟ କୋଣାର୍କ କରିବେ ବୋଲି, କିନ୍ତୁ ହେଇପାରିଲାନି। ରଘୁନି ବହୁତ ନାଁ କରିଛି, ବହୁତ ଗୋଟେ ଆମେ ତାକୁ କାମ ଶିଖେଇ ବତେଇ ତା ଖେଇ କରି ତାକୁ ମଣିଷ କରୁଥିଲୁ। ତାଙ୍କ ଘରୁ ଗଲେ କେତେବେଳେ ମୋତେ ଖାଲିରେ ଛାଡ଼ିବନି, ସଦାବେଳେ ମୋତେ ସାହାଯ୍ୟ ଦେବ, ପଇସା ଦେବ, ଖୋଇବ ପିଇବ, ମାମୁଁ ତୁମେ କ'ଣ ଖାଇଛ କି ଖାଇଛ, ଆଉ କିଏ କହିବ ମୋତେ, ମାଇଁ କାନ୍ଦୁଛି, ମୁଁ କାନ୍ଦୁଛି, ସଦାବେଳେ ଦାସ ଆସି ଆଖିରେ ଲୁହ ବୋହୁଛି। ସେ ହିଁ ସ୍ୱପ୍ନ ଦେଖିଥିଲେ ଓଡ଼ିଶାରେ ଦ୍ୱିତୀୟ କୋଣାର୍କ ମନ୍ଦିର ତିଆରି କରିବେ ବୋଲି। କୁହାଯାଏ କୋଣାର୍କ ମନ୍ଦିର ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ, କିନ୍ତୁ ରଘୁନାଥ ମହାପାତ୍ରଙ୍କ ଭଳି ଅନନ୍ୟ ସ୍ଥପତି ହିଁ ସେହିଭଳି ସ୍ୱପ୍ନ ଦେଖିପାରିଥିଲେ। ସ୍ୱପ୍ନ ସାକାର କରିବା ପୂର୍ବରୁ ସେ ଆଉ ଏ ଇହଧାମରେ ରହିଲେନି, ତାଙ୍କ ସ୍ୱପ୍ନ ସବୁଦିନ ପାଇଁ ସ୍ୱପ୍ନରେ ହିଁ ରହିଗଲା। ସେ କରିଥାନ୍ତେ ଆଦିତ୍ୟ ନାରାୟଣ ମନ୍ଦିର, ତାଙ୍କର ଏ ସ୍ୱପ୍ନ ସ୍ୱପ୍ନ ହୋଇ ରହିଗଲା। ରଘୁନାଥ ମହାପାତ୍ର ଥିଲେ ଓଡ଼ିଶାର ଗର୍ବ। ଆଜି ସମଗ୍ର ସାହି ଆମର ଶୁଣୁଛି, ସମଗ୍ର ସାହିର ପ୍ରତ୍ୟେକ ବାସିନ୍ଦା ଆଜି ନିସ୍ତବ୍ଧ, କାହା ପାଟିରୁ କଥା ବାହାରୁନି। ଯେ ଗୋଟେ ପରିବାର ଆଜି ଦ୍ୱିତୀୟ ପିଢ଼ି ବି ଉଚ୍ଛନ୍ନ ହୋଇଗଲା, ଏ କରୋନା ମହାମାରୀ ସମସ୍ତଙ୍କୁ ଭସେଇ ଦେଲା, ପରିବାର ଆଜି ଉଚ୍ଛନ୍ନ, ତାଙ୍କର ଦ୍ୱିତୀୟ ପିଢ଼ି ଟୋଟାଲି ଉଚ୍ଛନ୍ନ ହୋଇଗଲା, ପରିବାର ଭାସିଗଲେ, ଏହା ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ଦିନ। କରୋନା ମହାମାରୀ ଯେ କେତେ ଭୟଙ୍କର ଏହା ପ୍ରମାଣିତ କରୁଛି, ଗୋଟେ ପରିବାରର ସମସ୍ତଙ୍କୁ ସେ ନେଇଗଲା। ଏ ଦୁଃଖଦ ସମୟରେ ଆମେ ଆସିକି ତାଙ୍କର କିଛି ନାହିଁ, କିଛି କରିବାର ନାହିଁ, କିନ୍ତୁ ଆଖିରୁ ଦୁଇପଟ ଦୁଇଧାର ଲୁହ ଝରିକି ତ ଆମେ ସମବେଦନା ଜଣାଇ ପାରିବା ନା, ଏତିକି ବି କରିପାରିବାନି, ଏତିକି ବି ମାନବିକତା ଆମର ନାହିଁ। ସେମାନେ ରହିଥିଲେ ଆମର ଏ ଦେଶ ଇଏ ରାଜ୍ୟ କାହିଁକି ଆହୁରି ଗୌରବାନ୍ୱିତ ମନେ କରିଥାନ୍ତା, କାହିଁକିନା ସେ ଆଦିତ୍ୟ ନାରାୟଣ ମନ୍ଦିର ତିଆରି କରିବା ପାଇଁ ଯୋଜନା କରିଥିଲେ ଏବଂ 100 ଏକର ଜାଗା ବି ସେଥିପାଇଁ କିଣିଛନ୍ତି। ଆମକୁ ତାଙ୍କ ବେଡ଼ରୁମ୍ ପାଖରେ ଆମକୁ କହିକି ଯାଇଛନ୍ତି, ଆମେ ଯାଇଥିଲୁ ବେଡ଼ରୁମ୍ ପାଖରେ ତାଙ୍କୁ ଦେଖା କରିବା ପାଇଁ, ଜେନେରାଲ ବଡ଼ି ପାଇଁ ଯେତେବେଳେ ଲାଷ୍ଟ ଇନଭାଇଟ୍ କରି ନିମନ୍ତ୍ରଣ କରିବାକୁ ଯାଇଥିଲୁ ସେତେବେଳେ ସବୁ। ସ୍ଥାପତ୍ୟ କଳାରେ ସାରା ବିଶ୍ୱରେ ତାଙ୍କୁ ଲୋକେ ଜାଣୁଥିଲେ। ବିଦେଶରେ ଜଗନ୍ନାଥ ମନ୍ଦିର ହେଉ କି ଅନ୍ୟ କିଛି ମନ୍ଦିର, ନିର୍ମାଣ କରିବାକୁ ହେଲେ ତାଙ୍କୁ ହିଁ ଖୋଜା ପଡ଼ୁଥିଲା। ସାରା ଭାରତରେ ରହିଛି ତାଙ୍କ ହାତ ତିଆରି ମନ୍ଦିର ଓ ମୂର୍ତ୍ତିମାନ। ସେ ଏମିତି କଳାରେ ନିମଗ୍ନ ଥିଲେ ଯେ ତାଙ୍କ ଭୁବନେଶ୍ୱର ବାସଭବନ ଦେଖିବାକୁ ଏକ ମନ୍ଦିର ପରି ଲାଗୁଥିଲା। ଏଇଟି ହେଉଛି ରଘୁନାଥଙ୍କର ବାସଭବନ, ଯାହାକୁ ସେ ତାଙ୍କ ହାତରେ ଗଢ଼ିଥିଲେ।
ତାଙ୍କ ବଗିଚାର ଶୋଭା ବଢ଼ାଉଛନ୍ତି ଏହି ପଥର ମୂର୍ତ୍ତି। ସେ ଥିଲେ ଜଣେ କରିତ୍କର୍ମା କାରିଗର, ପଥରକୁ ଜୀବନ୍ତ ରୂପ ଦେଉଥିଲେ ସେ। ପୁରୀ ସହରର ପଥୁରିଆ ସାହିରେ ଏକ ବିଶ୍ୱକର୍ମା ପରିବାରରେ 1943 ମସିହାରେ ତାଙ୍କର ଜନ୍ମ। ଆଜି ସମସ୍ତେ ଆମକୁ ଛାଡ଼ିକି ଆମ ସାହିରେ ସମସ୍ତଙ୍କୁ ଛାଡ଼ି ପଳେଇଲେ, ଆଉ କ'ଣ ଆମେ ସେ ଦୁଃଖ କହିବୁ। ସେ ପରିବାରକୁ ଅନେଇଲା ବେଳକୁ ଯେଉଁ ଦୁଃଖ ଲାଗୁଛି, ଆଖିରେ ଲୁହ ଛଡ଼ା ଲୁହ ଲିଭୁ ନାହିଁ। ଦୁଇ ଦିନ ହେଲାଣି କାଲି ମୁନାକୁ ପୋଡ଼ିକି ଗଲୁ, ଏଠି ଆସି ବଡ଼ ଭାଇ କୁନାକୁ ପୋଡ଼ିକି ଯାଉଛୁ, ବାପାଙ୍କୁ ଯାଇ ପୁରୀରେ ପୋଡ଼ିକି ଆସିଥିଲୁ। ଆଉ ଏଇ କାମ ଆମେ ତ କରିଚାଲିଛୁ, ତେଣୁ ମୋର ଏତିକି ଅନୁରୋଧ ଏ କରୋନାରୁ ରକ୍ଷା କରିବା ପାଇଁ ପ୍ରଭୁ ସମସ୍ତେ କେମିତି ଘରେ ରୁହନ୍ତୁ, ସମସ୍ତେ କେମିତି ଭଗବାନ ସମସ୍ତେ କେମିତି ବଞ୍ଚାନ୍ତୁ, ଓଡ଼ିଶା ପ୍ରଭୁ ଜଗନ୍ନାଥ ଲିଙ୍ଗରାଜ ମହାପ୍ରଭୁ ରକ୍ଷା କରନ୍ତୁ, ନହେଲେ ଆମେ ସମସ୍ତେ ଭାସିଯିବା। ପରିବାର ଖାଲି ଗୋଟିଏ, ତାର ସିଏ ନାତିରେ ଖାଲି ଗୋଟିଏ ପୁଅ ଏକ ଅଛି ଏକମାତ୍ର, ଆଉ ଆଉ କେହି ନାହାନ୍ତି ବାପା, ତାଙ୍କ ଘର ଶୂନ୍ୟ, କେମିତି କେମିତି ଚଳିବେ କ'ଣ କରିବେ। ଆମେ ହେଲେ ମରିଯାଇଥାନ୍ତୁ ବୋଲି ସେ ଥାଆନ୍ତା, ହେଲେ ଭଗବାନଙ୍କର ଏଇ ବିଚାର ହେଲା, ତାକୁ ନେଇ ନେଇଗଲେ। ରାତି ପାହିଲେ ଦେଖୁଥିଲେ ଜଗନ୍ନାଥ ମନ୍ଦିରକୁ, ପାଠ ସାଠ ଛାଡ଼ିଦେଇ ସେ ଆପଣେଇ ନେଇଥିଲେ ତାଙ୍କ ପରିବାରର ଏହି କୁଳ ବୃତ୍ତିକୁ। ଏ କ୍ଷେତ୍ରରେ ସେ ଶିଖର ଛୁଇଁଥିଲେ, ତାଙ୍କ ପାରଦର୍ଶିତା ଏତେ ମହକିଥିଲା ଯେ ସେ ତତ୍କାଳୀନ ରାଷ୍ଟ୍ରପତି ଭିଭି ଗିରି, ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ରାଜନେତା ଓ ଅଭିନେତାଙ୍କର ସାନ୍ନିଧ୍ୟ ପାଇଛନ୍ତି। 1975 ମସିହାରେ ପଦ୍ମଶ୍ରୀ, 2001 ପଦ୍ମଭୂଷଣ ଓ 2013 ପଦ୍ମବିଭୂଷଣ ଉପାଧିରେ ଭୂଷିତ ହୋଇଛନ୍ତି ସେ। 2018 ମସିହାରେ ସେ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୋଇ ରାଜ୍ୟସଭାର ସଦସ୍ୟ ହୋଇଥିଲେ। ଏହା ଓଡ଼ିଶା ପାଇଁ ଏକ ଗୌରବର କଥା ଥିଲା, ତା ସତ୍ତ୍ୱେ ବି ସେ ତାଙ୍କର କଳାକ୍ଷେତ୍ରକୁ ଛାଡ଼ିନଥିଲେ। କମ୍ ଦୁଃଖ ଥାଏ ଘଟଣା ଧର୍ମସ୍ପର୍ଶୀ ହୃଦୟ ବିଦାର କରି ବସୁଛି, ଯିଏ ଅନୁଭବୀ ମାତ୍ରେ କି ଜାଣେ। ଆମେ ଅନୁଭବ କରୁଛୁ ଆମ ପ୍ରତି ତାଙ୍କର ବହୁତ ଅବଦାନ ଥିଲା, ଆମର ସିନିୟର ସିଟିଜେନ୍ଙ୍କ ପାଇଁ ବହୁତ ଅବଦାନ ଥିଲା ତାଙ୍କର କଣ୍ଟ୍ରିବ୍ୟୁସନ୍। ଲାଷ୍ଟ ଜେନେରାଲ ବଡ଼ିକରି ବାର୍ଷିକ ଅଧିବେଶନରେ ସେ ଆମ ସାଙ୍ଗରେ ବସିକିରି ଖାଉଥିଲେ, କହିଲେ ଏ ସୁନ୍ଦର ମହାପ୍ରସାଦ ହେଇଛି, ପ୍ରସାଦ ହେଇଛି, ମୁଁ ଆଉ ଥରେ ଆସିକି ଖାଇବି। କିନ୍ତୁ ଆଉ ଥରକୁ ଆସିକି ଖାଇବା ପାଇଁ ତାଙ୍କ ପାଖରେ ଆଉ ସମୟ ନଥିଲା, ଭଗବାନ ତାକୁ ଆମ ପାଖରୁ ଛଡ଼େଇ ନେଇଗଲେ। ଏବଂ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଏକାମରେ ବରିଷ୍ଠ ନାଗରିକ ସଂଘର ଗୋଟେ ଘର ତିଆରି କରିବି, ସେ ଦାୟିତ୍ୱ ମୋତେ ଦିଏ ବାବୁଲି, ସେ ଦାୟିତ୍ୱ ମୋତେ ଦିଏ, ମୁଁ କରିବି, ଆପଣ ଦେଖିବେ। କରୋନା ଆଗରେ ପରିବାରଟା ହାର ମାନିଗଲା, ଭଗବାନ ସମସ୍ତଙ୍କୁ ଛଡ଼େଇ ଦେଲେ। ଆମକୁ ଯେତେବେଳେ ବରିଷ୍ଠ ନାଗରିକ ସଂଘ ଆମେ ଆରମ୍ଭ କରିଥିଲୁ, ଆପଣ ବିଶ୍ୱାସ କରିପାରିବେନି, 50,000 ଅନୁଦାନ ଦେଇକରି ସେ ଆରମ୍ଭ କରିଥିଲେ। କହିଲେ ମୋର ସିନିୟର ସିଟିଜେନ୍ ଭାଇମାନେ ଏକଜୁଟ ହୁଅ, ସମସ୍ତଙ୍କୁ ଏକଜୁଟ କର, ମୁଁ 50,000 ଦେଇକି ଏହାକୁ ଆରମ୍ଭ କରିବାକୁ ଚାହୁଁଛି। ପ୍ରଥମ ଅଧିବେଶନ ତାଙ୍କ ନିହାଣ ମୁନ ସବୁବେଳେ ମୁଗୁନି ପଥର ହିଁ ଖୋଜୁଥିଲା, ଯେଉଁଥିରେ ସେ ଭରି ଦେଉଥିଲେ ଅନିନ୍ଦ୍ୟ ସୁନ୍ଦର ରୂପଲାବଣ୍ୟ। କିନ୍ତୁ କରୋନା ତାଙ୍କ ପାଇଁ ଓ ତାଙ୍କ ପରିବାର ପାଇଁ କାଳ ହେଲା। ରଘୁନାଥ ସବୁବେଳେ ତାଙ୍କର ଅବଦାନ ପାଇଁ ଅମର ହୋଇ ରହିବେ। ବ୍ୟୁରୋ ରିପୋର୍ଟ, ଓଟିଭି।